ଗାଁ ବାହାଘର ଭୋଜି ଆଜି ଜମିଲା ତାରପୁର ମଣ୍ଡପରେ, କିନ୍ତୁ ମିଛ କହି ଆଜି ଠକିଦେଲେ ଆମ ଗାଗୁ ଭାଇ। ସକାଳୁ ସକାଳୁ ଆଜି ଜଲ୍ଦି ଶୋଇକି ଉଠି ସିଧା ଲାଗିଗଲୁ ଆମ ଘର କାମରେ। ଇଟା ଗୁଡ଼ିକୁ ବୋହି ସାଇଜ କରି ରଖିବା ସହିତ ପଛପଟକୁ ଆସିଗଲୁ ପାଣି ଦିଆଦି କାର୍ଯ୍ୟକ୍ରମ ଚଲେଇବାକୁ। ବାକି ଥିବା ଖୋଳାଖୋଳିକୁ ସାରି ଦେଇ ସେଥିରେ ବାଲି ବୋହିକି ଆଣିକି ପକେଇ ତାକୁ ବି ସାଇଜ କରିଦେଲୁ। ଘର କାମ ସହିତ ନିଜର ନିତ୍ୟକର୍ମ ସାରି ଦେଇ ଟିକେ ଜଳଖିଆ ଖାଇଦେଇ ସିଧା ବାହାରି ଚାଲିଲୁ ଆମର ନିତିଦିନିଆ କାମରେ। ଦିନ ଯାକର ଯାହା କାମ କରିବା କଥା ପଟାପଟ କରି ଚାଲିଲୁ। କାମଧନ୍ଦା ସାରି ଘରେ ଆସି ଦେଖୁଛୁ ବୋଉ ଆମର ଡାଲମାଟା ଛୁଙ୍କ ମାରୁଛି। ଆମେ ବି ଟିକେ ଜଳଖିଆ ଖିଆଖି କଲୁ। ସନ୍ଧ୍ୟା ବେଳେ ପ୍ରସ୍ତୁତ ହୋଇ ବାହାରିଲୁ ପୁଣି ଗୋଟିଏ ଭୋଜି ଖାଇବାକୁ ଯିବା ପାଇଁ। ଗାଗୁ ଭାଇଙ୍କ ସହ ଗାଡିରେ ଆସି ଆମେ ପହଞ୍ଚି ଯାଇଥିଲୁ ତାରପୁର ମଣ୍ଡପରେ। ଏଠାରେ ପହଞ୍ଚିବା ମାତ୍ରକେ ଦେଖା ହୋଇଗଲା ଆମର ଗୋଟେ କୁନି ଭାଇଟିଏ। ତାପରେ ଏମିତି ସେଠାରେ ଟିକେ ବୁଲାବୁଲି କରି ଫଟୋ ଉଠାଉଠି କେମିତି କଣ ଚାଲିଛି ଦେଖା ଦେଖି କରି ଚାଲିଲୁ ସିଧା ଭୋଜନ ଗ୍ରହଣ କରିବା ପାଇଁ। ଆଉ ପ୍ରଥମେ ଆମେ ଟିକେ ମକାଟା ଟେଷ୍ଟ କରିଦେଲୁ। ସତରେ ବଢିଆ ଲାଗୁଥିଲା, କାରଣ ଚିକେନ ପକୋଡା ସହ ଆଜି ଆମର ସମ୍ପର୍କ ନଥିଲା। ହଉ ଏଥର ଯିବା ଖାଇବା। ପତ୍ର ସହିତ ସାଲାଡ ବି ନେଇ ଆସିଲେଣି ଆମର ଗାଗୁ ଭାଇ। ଆମିଷ ତ ଆଜି ଆମର ଖାଇବାର ନାହିଁ। ବିଭିନ୍ନ ପ୍ରକାର ସାଧା ଆଇଟମ ଭଲ କରି ମାଡଟେ ହେଲା। ଚୁପ୍ ଥରେ ଏଠି ଆମିଷ ଖାଇ ଠକି ଦେଲେ ଆଜି ଆମକୁ ଗାଗୁ ଭାଇ। ଶେଷରେ ଆଇସ୍କ୍ରିମ ସହ ହାଲକା ଟିକେ ଗୁପଚୁପ ଖାଇ ସଙ୍ଗୀତ ଦେଖି ଘରକୁ ଫେରିଲୁ।